ବର୍ଷା ଦେହୁ ସେମାନେ ଏଠି ଏବେ ଫୁଲ୍ ସନ୍ଧ୍ୟା ମାନେ ସନ୍ଧ୍ୟା କିଛି ଥିଲାନି ସନ୍ଧ୍ୟା 8ଟାରୁ 9ଟାରୁ ମେଘ ଫୁଲ୍ ବାରିଶ ହେଉଛି ଏବେ ଦେଖିପାରୁଛନ୍ତି ଫୁଲ୍ ଏଠି ବର୍ଷା ହେଉଛି ଏବେ ଏବେ ଗାଁରେ ତ ବର୍ଷା ହେଉଛି ଏବେ ଏଠି ସକାଳୁ କିଛି ଥିଲାନି ସକାଳ ହାଲକା ଟିକେ ପାଣି ପକାଇଦେଲେ ଏବେ ଫୁଲ୍ ପାଣି ପକାଉଛି ସନ୍ଧ୍ୟାବେଳେ ଟିକେ ବର୍ଷା ହେଇଗଲା 6ଟା 5ଟା 6ଟା ସମୟରେ ଫିର୍ 6ଟା ସମୟରେ ଫିର୍ ଏବେ ବର୍ଷା ହେଉଛି ଆମର ଛୁଆମାନେ ଯାଉଛନ୍ତି ଡ୍ୟୁଟିରୁ ଦେଖନ୍ତୁ ପିଲାମାନେ ଡ୍ୟୁଟିରୁ ଯାଉଛନ୍ତି ଏଠି ଫୁଲ୍ 9ଟାରୁ 9:30ରୁ ବର୍ଷା ଫୁଲ୍ ହେଉଛି ଦେଖୁଛ ଛୁଆମାନେ ଡ୍ୟୁଟିରେ ଏବେ ଯାଉଛନ୍ତି ଟି ସାର୍ଟ ଛୁଟି ହେଲା ଏବେ ଯାଉଛନ୍ତି ଘୁରୁଛନ୍ତି ବି କେତେଜଣ ଦେଖୁଛନ୍ତି ସାଙ୍ଗମାନେ ମାନେ ପୁଣି ବର୍ଷା ଆସିଲା କେତେ ଜୋର ଭାବେ କ'ଣ ଭଳିଆ ବର୍ଷା ହେଉଛି ଦେଖିପାରୁଛନ୍ତି ଫୁଲ୍ ପୁଣି ପାଏ ଆସିଲା ବର୍ଷା